ଜୟ ଜଗନ୍ନାଥ ସାଙ୍ଗମାନେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ଆପଣଙ୍କ ସହ ପରିବାରଙ୍କୁ ବି ଭଲ ରଖନ୍ତୁ, ଏତିକି କାମନା କରିବି। ମାନସ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ବିଷୟବସ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ସୁନ୍ଦର ବିଷୟବସ୍ତୁ। ଯେଉଁ କଥାଟି ତମେ ଶୁଣିଲେ ଜୀବନରେ କିଛିଟା ବି ପରିବର୍ତ୍ତନ ଆସିବ, ନିଶ୍ଚିନ୍ତ ଆସିବ ପରିବର୍ତ୍ତନ। ତ ତେଣୁକରି ମନ ଦେଇ ଶୁଣିବେ, ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଚ୍ୟାନେଲରେ ଯଦି ନୂଆ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ମତାମତ ମୋତେ ଜଣେଇବେ, ନିଶ୍ଚିନ୍ତ ଜଣେଇବେ। ତେଣୁକରି ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟିଏ ଫୁଲ ଗଛ ଥାଏ, ତା ଦେହରେ ଦୁଇଟି କଢ଼ ହେଇଥାଏ। ତ କଢ଼ଟା ହେଇଗଲା ମାନେ ସକାଳକୁ ସେ ଫୁଲ ଫୁଟିବେ। ତ ଗୋଟେ କଢ଼ ତାକୁ କହୁଛି କି ସେ ଫୁଲଟି ତାକୁ କହୁଛି, ଆଉ ଗୋଟେ ଫୁଲକୁ କହୁଛି, ଆଉ କାଲି ସକାଳକୁ ତୋର ସାର୍ଥକଟା କ'ଣ ଅଛି? ତୁ କୋଉ ଜାଗାରେ ଲାଗିଲେ ତୋର ଜୀବନଟା ସାର୍ଥକ ହବ? ସେ ଫୁଲ ତାକୁ କହୁଛି କି ମୋର ସାର୍ଥକଟା ଏଇଠି ହବ କି ମୁଁ ଯେତେବେଳେ ଗୋଟେ ବଡ଼ ଲୋକିଆ ପୁଅର ବାହାଘର ହେଉଥିବ, ସେଠି ବହୁତ ଲୋକ ଆଇଥିବେ, ମୋତେ ଦେଖୁଥିବେ, ତ ମୋତେ ଖୁସି ଲାଗିବ, ସେଇଠି ମୋ ଜୀବନ ସାର୍ଥକ ହେଇଯିବ। ସେ ଫୁଲଟିକି ଆଉ ଗୋଟେ ଫୁଲକୁ ପଚାରୁଛି, ଆଉ ତୋ ଜୀବନ କେମିତି ସାର୍ଥକ ହବ? ନା ସେ ତାକୁ କହୁଛି କି ମୁଁ ସକାଳ ହବ ଭଗବାନଙ୍କ ପାଦ ପଦ୍ମରେ, ଭଗବାନଙ୍କ ଚରଣରେ ଯେତେବେଳେ ମୁଁ ଲାଗିବି ନା, ମୋ ଜୀବନ ସେଇଠି ହିଁ ସାର୍ଥକ ହେଇଯିବ। ତ ସକାଳ ହେଲା, ଫୁଲକୁ ଫୁଲବାଲା ଆସିଲା, ତୋଳି ନେଇଗଲା। ନେଲା ପରେ ସେଇଠୁ ଯୋଉ ଫୁଲ ଚାହୁଁଥିଲା ମନ୍ଦିରକୁ ଯିବା ପାଇଁ ଭଗବାନଙ୍କ ପାଖକୁ, ସେ ମନ୍ଦିରକୁ ଗଲା ପରେ ଯୋଉ ଫୁଲ ଚାହୁଁଥିଲା ମାନେ ବଡ଼ ଲୋକିଆ ପୁଅର ବାହାଘର ହଉଥିବ, ପାର୍ଟି ଚାଲିଥିବ, ସେଠି ଯିବା ପାଇଁ, ସିଏ ତାର ସେଠି ପଳେଇଲା। ତାପର ଦିନ କ'ଣ ହେଲା ନା ଯୋଉ ସେଠୁ ବ୍ରାହ୍ମଣ କ'ଣ କଲା, ଠାକୁରଙ୍କ ମୁଣ୍ଡରୁ ଫୁଲ ତୋଳିଲା, ଯୋଉଟା ବାସି ହେଇଯାଇଥାଏ ଯୋଉ ଫୁଲ କୁହନ୍ତି। ତ ଫୁଲ ନେଇକି ଗଙ୍ଗା ଜଳ ନେଇକି ପକେଇବା ପାଇଁ ଯାଉଛି। ଆଉ ଯୋଉ ଫୁଲଟି ବାହାଘର ଲାଗିଥିଲା ସେ ଯାଇକି କୋଉଠି ରାସ୍ତା କଡ଼ରେ ପଡ଼ିଛି। ତ ଗଲାବେଳେ ଇଏ ଫୁଲ ସେ ଫୁଲର ଭେଟ ହେଇଗଲା। ସେ ଫୁଲ ତାକୁ ପଚାରୁଛି, ଆରେ ତୋ ଜୀବନ ସାର୍ଥକ ହେଇଗଲା? କହିଲା, ଆରେ କ'ଣ ସାର୍ଥକ? ତୋ ଜୀବନ ତ ବହୁତ ବଢିଆ। ଦେଖ ଦେଖ, ମୁଁ ରାସ୍ତା କଡ଼ରେ ପଡ଼ିଛି, ଲୋକମାନେ ମୋ ଉପରେ ଚଢି ପଳେଇ ଯାଉଛନ୍ତି, କେତେ ମାନେ ଅସନା ଜାଗାରେ ମୁଁ ପଡ଼ିଛି। ତୁ ଆଜି ତୋ ଜୀବନ ସାର୍ଥକ ହେଇଗଲା, ଭଗବାନଙ୍କ ପାଦ ପଦ୍ମରେ ତୁ ଲାଗିଲୁ, ତୋ ଜୀବନ ସାର୍ଥକ ହେଇଗଲା। ବ୍ରାହ୍ମଣ ନେଇକି ତତେ ଗଙ୍ଗାରେ ପାଣିରେ ବିସର୍ଜନ କରିବ। ହେଲେ ମୁଁ କେତେ ଅସନା ରାସ୍ତା କଡ଼ରେ ପଡ଼ିଛି। ସତରେ ମୋ ଚିନ୍ତାଧାରା ଟିକେ ଭୁଲ ଥିଲା ନା, ତ ମୋ ଚିନ୍ତାଧାରା ମୋ ବିଚାର ଭୁଲ ଥିଲା ବୋଲି ଆଜି ମୋ ନିଜକୁ ମୁଁ ରାସ୍ତା କଡ଼କୁ ପଳେଇ ଯାଇଛି। ତ ତେଣୁକରି ଜୀବନରେ ସବୁବେଳେ ଭଲ ଚିନ୍ତାଧାରା କର, ଆଉ ସବୁବେଳେ ଭଗବାନଙ୍କ ପାଦରେ ନିଜକୁ ସମର୍ପି ଦିଅ, ସେତିକି ଲୀନ କରିଦିଅ। ଦେଖିବ ଦିନେ ନା ଦିନେ ଆପଣମାନଙ୍କ ଜୀବନ ବି ସାର୍ଥକ ହେଇଯିବ। ଏ ଭିଡ଼ିଓଟିରୁ କ'ଣ ଆପଣମାନେ ଶିଖିଲେ, କ'ଣ ବୁଝିଲେ, ଆପଣମାନଙ୍କ ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲଟିରେ ଯଦି ନୂଆ ତାହେଲେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।